ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ। ମୋ ନାଁ ହେଉଛି ସୁବାସିନ ରାଉତ। ଆମର ଏସ୍ ଏସ୍ ଗ୍ରୁପ୍ ନାଁ ହେଉଛି ମା ମଙ୍ଗଳା ମିଶନ ଶକ୍ତି, ୱାର୍ଡ଼ ନମ୍ବର ହେଉଛି 29। ମ୍ୟାଡ଼ାମ୍, ଯେଉଁ ମୋ ୱାର୍ଡ଼ ଅଭିଯାନ ଆଉ କଟକ ମେୟର ସୁବାସ ସିଂ, ତାଙ୍କ ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି? ଏଇଆ ଫରକ ଦେଖୁଛୁ, ଆଗରୁ ଯେମିତି ବସ୍ ଷ୍ଟାଣ୍ଡ ଥିଲା, ଯେଉଁ ପ୍ରକାର ଥିଲା, ଏବେ ଯେଉଁ ଉନ୍ନତ ଧରଣର ହେଉଛି, ଯେଉଁ ବସ୍ ଷ୍ଟାଣ୍ଡ ନୂଆ ପରିକା ହେଇଯାଇଛି, ଲୋକମାନଙ୍କର ଯେଉଁ ସୁବିଧା ହେଇଛି, ମେନ୍ କରିକି ଆହାର କେନ୍ଦ୍ର, ଯେଉଁ ଲୋକ ବାହାରୁ ଆସୁଥିଲେ ମାନେ ଭୋଜନ କରିପାରୁନଥିଲେ, ଠିକ୍ ସମୟରେ ଭୋଜନ କରିବା, ଯାଇକି ଠିକ୍ ସମୟରେ ପହଞ୍ଚି ନିଜ ଘରକୁ ଯାଇକି ଫେରିବା ଟାଇମ୍ରେ ପହଞ୍ଚିବା, ସେଇଟା ବହୁତ ଉନ୍ନତ ଧରଣର ହେଇଛି। ମ୍ୟାଡ଼ାମ୍, ଆଗରୁ ଆପଣ ମେୟର ଦେଖିଛନ୍ତି, ଏ ମେୟର ଭିତରେ ପାର୍ଥକ୍ୟ କ'ଣ ଅଛି? ଆଗରୁ ତ କେତେ ଆସିଛନ୍ତି, କେତେ ଯାଇଛନ୍ତି, କିନ୍ତୁ ଏଇ ଯେଉଁ ଆସିଛନ୍ତି ମେୟର ସୁବାସ ସିଂ ଯେଉଁ ଆସିଛନ୍ତି, ଆମର ମାନନୀୟ ସୁବାସ ସିଂ ଯେଉଁ ଆସିଛନ୍ତି, ସେ ଯେ ଯେଉଁଥିରେ ହାତ ଦେଉଛନ୍ତି ପୁରା ମାନେ ୱାଣ୍ଡରଫୁଲ୍ ଭଳିଆ ସେ କାମ କରି ଚାଲିଛନ୍ତି। ତାଙ୍କ କାମ କହିଲେ ଅତୁଳନୀୟ ହେବ ନାହିଁ। ଆଜ୍ଞା, ଆପଣମାନେ ଯେଉଁ ଆଜି ଏକାଠି ହେଲେ, କାହା ପାଇଁକି ଏକାଠି ହେଲେ? ସେଇ ମାନ୍ୟବର ସୁବାସ ସିଂ ଆମକୁ ଡାକିଛନ୍ତି ଏଠି। ତାଙ୍କ ବିଷୟରେ ଆମେ କହିବୁ, ସିଏ ଯେତିକି ବି କରିଛନ୍ତି, ଏବେ ବି ଆଗକୁ ଆହୁରି ଯୋଜନା କରିଛନ୍ତି। ଯେମିତି କରିଛନ୍ତି କି ମୁଖ୍ୟମନ୍ତ୍ରୀ ଆମର କରିଛନ୍ତି ନବୀନ ପଟ୍ଟନାୟକ, ଯେଉଁ କରୁଛନ୍ତି ସ୍କୁଲ ପିଲାଙ୍କ ପାଇଁ ଯେଉଁ ଆହାର ଦେଉଛନ୍ତି, ତାଙ୍କର ଡ୍ରେସ୍ ପୋଷାକ ବହିପତ୍ର ଦେଉଛନ୍ତି। ଏବେ ବି ପ୍ରଚାର କରିଛନ୍ତି କଲେଜ ପିଲାମାନଙ୍କୁ, ମାନେ +3 ପିଲାମାନଙ୍କୁ କରିଛନ୍ତି, ଝିଅମାନଙ୍କୁ ଦିଆଯିବ 10,000, ପୁଅମାନଙ୍କୁ 9,000। ଆଗକୁ ଆଗକୁ ବହୁତ ଯୋଜନା କରିଛନ୍ତି। ଆପଣ ଆଗରୁ ଦେଖିଥିଲେ କଟକ, ବର୍ତ୍ତମାନ କଟକ ଭିତରେ ପାର୍ଥକ୍ୟ କ'ଣ? ଆଗରୁ ଯେଉଁ ଭଳିଆ ଦେଖିଥିଲୁ ଅପରିଷ୍କାର ଥିଲା, ଏବେ ତାହା ନୁହଁ, ପୁରା ଉନ୍ନତ ଧରଣର ହେଇଗଲାଣି। କେମିତି ହେଇଛି? ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନନୀୟ ସୁବାସ ସିଂଙ୍କ କ'ଣ ସକାଶେ। କହିବାକୁ ଚାହିଁବେ ତାଙ୍କ ବିଷୟରେ? ତାଙ୍କ ବିଷୟରେ କହିଲେ ତ ଅତୁଳନୀୟ ହେବନି, କହିବି ହେବନି। ଆମ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ, ସେ ଆଗକୁ ଆଗକୁ ଆହୁରି ମଧ୍ୟ ଉନ୍ନତ କରନ୍ତୁ।